ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି OUAT ଭୁବନେଶ୍ୱର ତରଫରୁ, ଯେଉଁଠି ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି ଫ୍ରେଶର୍ ପିଲାମାନଙ୍କ ପାଇଁ। ସୋ ଲେଟ୍ସ ବିଗିନ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଜବ୍ ଅପଡ଼େଟ୍ ରହିଛି ଇନଷ୍ଟିଚ୍ୟୁସନାଲ୍ ଡେଭଲପମେଣ୍ଟ ପ୍ଲାନ୍ IDP ତରଫରୁ, ଯାହାକି ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର୍ ଆଣ୍ଡ ଟେକ୍ନୋଲୋଜି ତରଫରୁ ଭୁବନେଶ୍ୱରରେ ରହିଛି। ଏଥିରେ ଆପଣଙ୍କର କେବଳ ୱାକିନ୍ ଇଣ୍ଟରଭ୍ୟୁ କରାଯିବ, କୌଣସି ଏକ୍ଜାମ୍ ନାହିଁ, ଓନ୍ଲି ଇଣ୍ଟରଭ୍ୟୁ। ଦେଖନ୍ତୁ ଏଟା ରହିଛି ପୋଷ୍ଟ ରହିଛି ସିନିୟର ରିସର୍ଚ୍ଚ ଫେଲୋ କଲେଜ ଅଫ୍ ଏଗ୍ରିକଲଚର ରହି ଏଗ୍ରିକଲଚରରେ ଭୁବନେଶ୍ୱରରେ ରହିଛି ଗୋଟେ ପୋଷ୍ଟ MSCରେ, ଯେଉଁମାନେ MSC କରିଛନ୍ତି ଏଗ୍ରିକଲଚରରେ ସେମାନେ ପକେଇ ପାରିବେ। ଦେନ୍ CIET ଭୁବନେଶ୍ୱରରେ ରହିଛି ଗୋଟେ ପୋଷ୍ଟ, MTech ଯେଉଁମାନେ ଏଗ୍ରିକଲଚର ଇଞ୍ଜିନିୟରିଂରେ କରିଛନ୍ତି ସେମାନେ ପକେଇ ପାରିବେ। CBSE ଆଣ୍ଡ AHBBSRରେ ଯେଉଁ କଲେଜ ଅଛି ସେଥିରେ ବି ଗୋଟେ ପୋଷ୍ଟ ରହିଛି। MBSC ଆଣ୍ଡ AHରେ ଆପଣଙ୍କର ପୋଷ୍ଟ ଥିବା ଦରକାର। କଲେଜ ଅଫ୍ ଫିସରି ରାଙ୍ଗେଲୁଣ୍ଡାରେ ଆପଣଙ୍କର ଗୋଟେ ପୋଷ୍ଟ ରହିଛି, MFSC କରିଥିବା ଦରକାର, ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର। ଦେନ୍ ଆପଣଙ୍କର ଏଥିରେ ସାଲାରି ରହୁଛି 25,000 ପ୍ଲସ୍ HR ରହିଛି ଫାର୍ଷ୍ଟରେ 2 ଇୟର୍ସ ପାଇଁ ଆପଣଙ୍କର 25,000। ଦେନ୍ ଆପଣଙ୍କର ସାଲାରି 3 ବର୍ଷ ପାଇଁ ବଢ଼ିଯିବ 28,000 ପ୍ଲସ୍ HR ଯାହା ରହିଛି ଆପଣଙ୍କର ଆଲାଉନ୍ସ ଦିଆଯିବ। ଦେନ୍ IDP କଲେଜ IDP ସେଲ୍ OUAT VBSR ତରଫରୁ ଆପଣଙ୍କର ଏଥିରେ ଗୋଟେ ପୋଷ୍ଟ ରହିଛି। ଆପଣ ଏଥିରେ କ୍ୱାଲିଫିକେସନ୍ କ'ଣ ଦରକାର ହେଉଛି ନା, MSC ଏଗ୍ରିକଲଚର ଦରକାର ହେଉଛି କିମ୍ବା MTech କରିଥିବେ ଏଗ୍ରିକଲଚର ଇଞ୍ଜିନିୟରିଂରେ, MBSC କିମ୍ବା AH MFSC ଦରକାର ହେଉଛି। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ଟାଇମ୍ ରହିଛି 18/12/2018 10ଟା ବେଳେ। ଡିଜାରୁ ଆପଣଙ୍କର ଏଠି ରହିଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଫର SRF ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରିଲେଭାଣ୍ଟ ଫିଲ୍ଡ, ଆପଣଙ୍କର ଯଦି ଏକ୍ସପିରିଏନ୍ସ ହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ ଆପଣଙ୍କର ଏଜ୍ ଲିମିଟ୍ ରହିଛି 35 ରୁ 40 ଇୟର୍ସ। ଦେନ୍ ଆପଣଙ୍କର ରିଲାକ୍ସେସନ୍ ରହିବ ଫିମେଲ SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଦେନ୍ ରିସର୍ଚ୍ଚ ଆସିଷ୍ଟାଣ୍ଟ ରହିଛି IDP ସେଲ୍ ଆଟ୍ OUAT VBSRରେ ଭୁବନେଶ୍ୱରରେ ଗୋଟେ ପୋଷ୍ଟ ରହିଛି। ଆପଣ ଏଥିରେ BSC ଏଗ୍ରିକଲଚରରେ କରିଥିଲେ ଚଳିବ, BTech ଏଗ୍ରିକଲଚର ଇଞ୍ଜିନିୟରିଂରେ ଚଳିବ, BBSC କିମ୍ବା AH ଆଉ BFSC କରିଥିଲେ ଆପଣଙ୍କୁ ଚଳିବ। ଏଥିରେ ଆପଣଙ୍କ ସାଲାରି ରହିଛି 20,000 ଟଙ୍କା। ଆପଣଙ୍କର ଇଣ୍ଟରଭ୍ୟୁ ହେବ 19 ଡିସେମ୍ବରରେ 10ଟା ବେଳେ। ଆପଣଙ୍କ ଡିଜାବଲ୍ ରହିଛି ଯାହା କ୍ୱାଲିଫିକେସନ୍ ଆପଣଙ୍କ ରହିଛି ଡିଜାବଲ୍ କ୍ୱାଲିଫିକେସନ୍ ଯାହା ଆପଣଙ୍କର ଉପରେ ଦେଇଛି, ଆପଣଙ୍କ ଯେକୌଣସି ଗୋଟେ ହେଲେ ଚଳିବ। ଏବଂ ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ କିମ୍ବା ଏକ୍ସପିରିଏନ୍ସ କିମ୍ବା କମ୍ପ୍ୟୁଟର ସ୍କିଲ୍ ଥିଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି ଆପଣଙ୍କର ପ୍ରୋଜେକ୍ଟ, ଏ ଯେଉଁ ପ୍ରୋଜେକ୍ଟ ଉପରେ ଚାଲିଛି ସେ ପ୍ରୋଜେକ୍ଟଟା 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ 20ରୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଚାଲିବେ, ଆପଣ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବେ। ଏବଂ ଆପଣଙ୍କର ଯାହା ଉପରେ ସାଲାରି ମେନସନ୍ ହୋଇଛି ସେହି ହିସାବରେ ଆପଣ ସାଲାରି ପାଇବେ, ଠିକ୍ ଅଛି। ଦେଖନ୍ତୁ ଆପଣଙ୍କୁ ଏଥିରେ ଦରକାର ହେଉଛି ୱାକିନ୍ ଇଣ୍ଟରଭ୍ୟୁ ଟାଇମ୍ରେ CV ଆପଣ ନେଇଥିବେ, 5ଟା କପି ନେଇଥିବେ, 2 ପାସପୋର୍ଟ ସାଇଜ୍ ଫଟୋ ନେଇଥିବେ 2ଟା, 1 ସେଟ୍ ଅଫ୍ ଆଟେଷ୍ଟେଡ଼୍ କପି, ସାର୍ଟିଫିକେଟ୍ ଯାହା ବି ଆପଣଙ୍କର ଅଛି ସବୁ ଯାକ ସାର୍ଟିଫିକେଟ୍ର ଆଟେଷ୍ଟେଡ଼୍ କରିକି ନେଇଥିବେ। ଏଜ୍ ଆଣ୍ଡ ଏକ୍ସପିରିଏନ୍ସ ଯଦି କିଛି ଅଛି, ଦେନ୍ ଯଦି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ବି ଆପଣ ଯଦି କିଛି SC ST OBC ମାନଙ୍କର ତାହେଲେ ଦେଇପାରିବେ। ଦେଖନ୍ତୁ ଦେନ୍ ଟେଷ୍ଟିମୋନିଆଲ ଫର୍ ଭେରିଫିକେସନ୍, ଆପଣଙ୍କ ସେଥିରେ ସବୁ ଭେରିଫିକେସନ୍ ପାଇଁ ଅରିଜିନାଲ ବି ନେଇକି ଯାଇଥିବେ। ରିଟର୍ନ ଏକ୍ଜାମ୍ ମେ ବି କଣ୍ଡକ୍ଟେଡ୍ ଇଫ୍ ଆପ୍ଲିକେସନ୍ସ ଆର୍ ଠୁ ମେନି, ରିଟର୍ନ ଏକ୍ଜାମ୍ ହେଇପାରେ ଯଦି ଅଧିକାଂଶ ପିଲା ଆପ୍ଲାଏ କରନ୍ତି। ଦେନ୍ ଆପଣଙ୍କର ରହିଛି ନୋ TA ଅର୍ DA ୱିଲ୍ ବି ଗିଭେନ୍, ଆପଣଙ୍କୁ TA ଆଉ DA ଦିଆଯିବ ନାହିଁ, କାରଣ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଜଏନିଂ ହେବ 5 ବର୍ଷ ପାଇଁ, ଠିକ୍ ଅଛି। କ୍ୟାଣ୍ଡିଡେଟ୍ସ ମଷ୍ଟ ବି ସାଇନ୍ ଇନ୍ ଦ ଆଟେଣ୍ଡାନ୍ସ ବିଫୋର 10 AM, ଆପଣଙ୍କୁ 10ଟା ପୂର୍ବରୁ ଇଣ୍ଟରଭ୍ୟୁ ଜାଗାରେ ପହଞ୍ଚିବାକୁ ପଡ଼ିବ 10ଟା ପୂର୍ବରୁ। ଲେଟ୍ ଲେଟ୍ କଲେ ଆପଣଙ୍କୁ ଆଲାଉ କରାଯିବ ନାହିଁ ଇଣ୍ଟରଭ୍ୟୁ ପାଇଁ। ଇଏ ଥିଲା ଆଜିର ଜବ୍ ଅପଡ଼େଟ୍। ଦେଖନ୍ତୁ ଏଇଟା କାହା ଅଣ୍ଡରରେ ଆପଣଙ୍କର ଯାଉଛି, ବ୍ରାଣ୍ଡିଂ ଦ ୟୁନିଭର୍ସିଟି ଫର୍ ଏକ୍ସଲେନ୍ସ ଆଣ୍ଡ ଇକ୍ୱିଟି ଇନ୍ ଏଗ୍ରିକଲଚର ଏଜୁକେସନ୍ ଟୁ ପ୍ରଡ୍ୟୁସ୍ ସ୍କିଲ୍ଡ ଗ୍ରାଜୁଏଟ୍ସ ଫର୍ ଏନ୍ହାନ୍ସମେଣ୍ଟ ଏମ୍ପ୍ଲୟମେଣ୍ଟ ଆଣ୍ଡ ଏଣ୍ଟରପ୍ରେନରସିପ୍ ଅଣ୍ଡର NAACP ୱିଲ୍ ବି ହେଲ୍ଡ ଇନ୍ ଦ କମିଟି ରୁମ୍ ଅଫ୍ ଡାଇରେକ୍ଟୋରେଟ୍ ଅଫ୍ ରିସର୍ଚ୍ଚ ସେକେଣ୍ଡ ଫ୍ଲୋର୍ OUAT ଭୁବନେଶ୍ୱର ଆଜ୍ ପର୍ ଦ ଡେଟ୍ ଆଣ୍ଡ ଟାଇମ୍ ମେନସନ୍। ଆପଣଙ୍କର OUAT ଭୁବନେଶ୍ୱର ସେକେଣ୍ଡ ଫ୍ଲୋର୍ରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ, ଠିକ୍ ଅଛି। ଇଏ ଥିଲା ଆଜିର ଜବ୍ ଅପଡ଼େଟ୍। ସୋ
प्लीज फ्रेंड सब्सक्राइब आवर चैनल गेट जॉब ओडिशा एंड लाइक एंड शेयर द वीडियो।